ବାହାରେ ରହିପାରିବେନି, ଦୋକାନୀ ସଉଦା ଦେବନି, ଗାଁ ପୋଖରୀ ଏମାନଙ୍କୁ ମନା, ଏମିତିକି କେହି କଥା ବି ହୋଇପାରିବେନି। ତିନି ବର୍ଷ ତଳର ଜ୍ୱର ପାଇଁ ଯାତନା, ରୋଗ ନାଁରେ ରକ୍ତର ଗାର ଟାଣିଦେଲା ଗୁଣିଆ। ସେ ଗାରଟେ ଗାଁରେ ସାଧାରଣ ଜୀବନ ବିତାଇ ପାରୁନି ତିନି ପରିବାରର ଚଉଦ ଜଣ ସଦସ୍ୟ। ଆକୁଳ ନିବେଦନ କରୁଛି ବୁଢ଼ୀମା, ପୁରା ପରିବାର ଅସହାୟ, ପିଲା ବୁଢ଼ା ଯବାନ ସମସ୍ତେ ତିନି ବର୍ଷ ହେଲା ବାସନ୍ଦ ଜୀବନ ବିତାଉଛନ୍ତି ତିନି ପରିବାର। ମୋତେ ଗାଁ ଲୋକ ମନା କଲେ ଗୁଣିଆ ବୋଲି କରିକି ମୋତେ ଏକ ଘରିଆ କରି ରଖିଛି ଦି। ସବୁ ଅସୁବିଧାରେ ଚଳୁଛୁ, ବଡ଼ ବହୁତ ଦୁଃଖରେ ଚଳୁଛୁ ଆମେ, ଆଉ ଗାଈ ଗଣ୍ଡେ ଗୋରୁ ଗଣ୍ଡେ ରଖିକିରି ଦୁଃଖରେ ଚଳୁଛୁ। ଆମେ ବାଟା ହାଟ ସବୁ ମନା କରୁଛି ଦି, ଆଉ କ'ଣ କରୁ? ଆମେ ସରକାରକୁ ଅନୁମତି କରି କହୁଛୁ ଆମେ କିନ୍ତୁ ଗାଁରେ ମିଶିବୁ, କୂଳରେ ମିଶିବୁ। କାରଣ ଶୁଣିଲେ ଆପଣ ବି ଆଶ୍ଚର୍ଯ୍ୟ ହେବେ, ଗୁଣିଆ ବାଟ ବତାଇଛି ଆଉ ଗ୍ରାମବାସୀ ମାନି ନେଇଛନ୍ତି। ଘଟଣାଟି ଭଞ୍ଜନଗର ବଡ଼ଖଣ୍ଡା ଗାଁର। ଅନ୍ଧବିଶ୍ୱାସର ଶିକାର ହୋଇଛନ୍ତି ଭୀମ ଗୌଡ଼ଙ୍କ ସହ ତିନି ପୁଅଙ୍କ ପରିବାର। ଘଟଣାଟି ଏମିତି, ତିନି ବର୍ଷ ତଳେ ବିଜୟ ଗୌଡ଼ଙ୍କ ପୁଅକୁ ଜ୍ୱର ହୋଇଥିଲା। ମେଡିକାଲ ନ ନେଇ ଝଡ଼ାଫୁଙ୍କା କରିଥିଲେ ଗୁଣିଆ। ଫୁଲ ଶୁଙ୍ଘାଇବା ସହିତ ଠାକୁରାଣୀଙ୍କ ନିକଟରେ ବଡ଼ ନିର୍ଦ୍ଦେଶ ଦେଇଦେଲା। ଦାଦା ସୁଲ ଗୌଡ଼ଙ୍କ ସହ ଗାଁର ତିନି ଜଣଙ୍କ ନାଁ କହିଥିଲା, ତାପରଠୁ ଦୋଷ ନ କରି ଏ ଦଣ୍ଡ। ମୋ ଦେଢ଼ଶୁରକୁ ଗୁଣିଆ ବୋଲି ଆମକୁ ମନା କରିଛି, ଗାଁରେ ଏକ ହରିଆ କରିଛି, ଏକ ହରିଆ କରିକିରି ନିଆଁ ପାଣି ଦୋକାନ ପିଲାନ୍ତି ସବୁ ମନା କରୁଛନ୍ତି, ଆମକୁ ଦୋକାନକୁ ଯିବାକୁ ଦେଉନାହାନ୍ତି, ଗାଁରେ ଭୋଜି କାର୍ଯ୍ୟ ଭଲ ମନ୍ଦ ସବୁରେ ମନା କରୁଛନ୍ତି, ଏକ ହରିଆ କରିକି ରଖିଛନ୍ତି। ଆମ ପାଖକୁ ଆସିଲେ ଆମେ ଦୁଇ ପାର୍ଟି ଯାକ ବୁଝାବୁଝି କରୁଛୁ, ଭାଇ ଏ ପ୍ରକାର କରନି, ପ୍ରଶାସନ ମଧ୍ୟ ବୋଝ ପକାଉଛି, ପ୍ରେସର ପକାଉଛି, ଆଉ ସେମାନଙ୍କୁ କମ୍ ବୁଝାବୁଝି କରିକିରି ଦଣ୍ଡିତ ନ କରିକି ଶୃଙ୍ଖଳାବଦ୍ଧ ଚଳିବା ପାଇଁ କହୁଛୁ। ଖବର ପ୍ରସାରଣ ପରେ ଭଞ୍ଜନଗର ଉପଜିଲ୍ଲାପାଳ ଦୁଃଖ ପ୍ରକାଶ କରିଛନ୍ତି। ବୁଝାମଣା ପାଇଁ ତାରସିଙ୍ଗି ଥାନା ଅଧିକାରୀ ଏବଂ ଜଗନ୍ନାଥ ପ୍ରସାଦ ବ୍ଲକର ତହସିଲଦାରଙ୍କୁ ନିର୍ଦ୍ଦେଶ ଦେବା ପାଇଁ କହିଛନ୍ତି। ଏଭଳିଆ ଖବର ଅତି ଦୁର୍ଭାଗ୍ୟଜନକ, ମାନେ ଏକବିଂଶ ଶତାବ୍ଦୀରେ ଲୋକମାନେ ଏଭଳିଆ ଅନ୍ଧବିଶ୍ୱାସ ବଶବର୍ତ୍ତୀ ଗାଁରେ ଯେଉଁ ବାସିନ୍ଦ ପ୍ରଥା କରୁଛନ୍ତି, ନିଶ୍ଚିତ ଭାବରେ ପ୍ରଶାସନ ତରଫରୁ ଆମେ ତାକୁ ନିନ୍ଦା କରୁଛୁ। ଆମେ ଦେଖିବୁ ରିପୋର୍ଟଟା ଯେ ଆପଣ କହୁଛନ୍ତି ତାକୁ ମୁଁ ତହସିଲଦାର ଆଇଏସ୍ଙ୍କୁ ଡାଇରେକ୍ସନ୍ ଦେବି, ଗୋଟେ ରିପୋର୍ଟ ଦେବି। ଯଦି ଏଭଳି ଅନ୍ଧବିଶ୍ୱାସ ବଶବର୍ତ୍ତୀ ହେଇ ଗ୍ରାମାଞ୍ଚଳ ଲୋକମାନେ ବାସିନ୍ଦ କରିଥିବେ, ଖୁବ୍ ଶୀଘ୍ର ତା ଉପରେ ପଦକ୍ଷେପ ନିଆଯିବ ଏବଂ ସେମାନେ ନର୍ମାଲ ଲାଇଫ୍କୁ ଆସିବେ। ସରକାର ଓ ସାମାଜିକ ସଂଗଠନର ଅନେକ ସଚେତନତା ପରେ ମଧ୍ୟ ଗାଁରୁ ହଜିନି ବାସନ୍ଦ ପ୍ରଥା। ଆଜି ବି ସମାଜର ସେହି ବାସନ୍ଦ ପ୍ରଥା ଜାରି ରହିଛି। ଗୁଣି ଗାରେଡ଼ି ସନ୍ଦେହରେ ବଡ଼ଖଣ୍ଡା ଗ୍ରାମର ତିନି ପରିବାର ଗତ ତିନି ବର୍ଷ ଧରି ବାସନ୍ଦ ହୋଇ ରହିଛନ୍ତି। ନିଆଁ ପାଣି ଦୋକାନ ବଜାରଠୁ ଆରମ୍ଭ କରି ସେମାନଙ୍କୁ ସବୁରୁ ଦୂରେଇ ରଖାଯାଇଛି। କେବେ ପ୍ରଶାସନ ନଜର ପଡ଼ିବ ଏବଂ ଏମାନଙ୍କ ଠାରୁ ବାସନ୍ଦ ଦୂର ହେବ, ଏହା ପ୍ରତି ରହିବ ନଜର। ଭଞ୍ଜନଗର ବଡ଼ଖଣ୍ଡାରୁ ଧନଞ୍ଜୟ ପଟ୍ଟନାୟକ, ଅର୍ଗସ୍ ନ୍ୟୁଜ୍।